Hi friends, welcome to my channel Oliva kitchen ରେସିପିକୁ। ଆଜିର ରେସିପି ହେଉଛି ଝୁଲଣ ଓ ଆଳୁର ରାଇତା। ଝୁଲଣ ଓ ଆଳୁର ରାଇତା କରିବା ପାଇଁ ପ୍ରଥମେ ଆମେ ଆଳୁ ଓ ଝୁଲଣକୁ ଭଲ ଭାବେ କାଟି ନେବା ଓ ତାପରେ ଧୋଇ ନେବା। ଝୁଲଣ ଆଳୁ ଧୋଇ ସାରିବା ପରେ ରାଇତା କରିବା ପାଇଁ ଆମେ ପ୍ରଥମେ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ କିଛି ସୋରିଷକୁ ନେଇଯିବା। ସୋରିଷ ନେଇ ସାରିବା ପରେ ଆମେ ସେଥିରେ ଅଳ୍ପ କିଛି ଜିରାକୁ ଦେଇଦେବା। ଜିରା ଦେଇ ସାରିବା ପରେ ଆମେ ସେଥିରେ ପିଆଜକୁ ନେଇଯିବା। ପିଆଜ ଦେଇ ସାରିବା ପରେ ଆମେ ସେଥିରେ ଅଳ୍ପ ରସୁଣକୁ ଦେଇଦେବା ଓ ଦୁଇ ଚାରୋଟି ଶୁଖିଲା ଲଙ୍କାକୁ ନେଇଯିବା। ଶୁଖିଲା ଲଙ୍କା ଦେଇ ସାରିବା ପରେ ଆମେ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା ଓ ଭଲ ଭାବେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହୋଇସାରିଛି। ଏବେ ଆମେ ଏକ କଡ଼େଇ ନେବା ଓ କଡ଼େଇରେ ଅଳ୍ପ କିଛି ତେଲ ଦେଇ ଗରମ କରିନେବା। ତେଲ ଗରମ ହୋଇ ଆସିଲା ପରେ ସେଥିରେ ଆମେ ଅଳ୍ପ କିଛି ସୋରିଷକୁ ଫୁଟାଇ ଦେବା। ଦେଖନ୍ତୁ, ଏବେ ଆମର ସୋରିଷ ଫୁଟି ଆସିଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଏବେ ଭଲ ଭାବେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଏବେ ଆମର ଭାଜି ହୋଇ ଆସିଲାଣି। ପିଆଜ ଆମର ଭଲ ଭାବେ ଭାଜି ହୋଇସାରିଲା ପରେ ଆମେ ସେଥିରେ କାଟିକି ଧୋଇ ରଖିଥିବା ଆଳୁ ଓ ଝୁଲଣକୁ ଦେଇଦେବା। ଆଳୁ ଓ ଝୁଲଣକୁ ଦେଇସାରିବା ପରେ ଆମେ ତାକୁ ପିଆଜ ସହିତ ଅଳ୍ପ ସମୟ ଭାଜି ନେବା। ଭଲ ଭାବେ ଆମେ ଆଳୁ ଓ ଝୁଲଣକୁ ଭାଜି ନେବା। ଭାଜି ନେବା ପରେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବେସରକୁ ଦେଇଦେବା। ବେସର ଦେଇସାରିବା ପରେ ଆମେ ସେଥିରେ ଅଳ୍ପ କିଛି ପାଣିକୁ ଦେଇଦେବା। ପାଣି ଦେଇସାରିବା ପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ନେଇଯିବା। ଲୁଣ ପକାଇ ସାରିବା ପରେ ଆମେ ସେଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଆମେ ପ୍ରଥମରୁ ଲଙ୍କାକୁ ବାଟି ନେଇଥିଲେ ବେସର ସହିତ, ସେଥିପାଇଁ ଆମେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବା ଓ ତା ସହିତ ଅଳ୍ପ ହଳଦୀ ଗୁଣ୍ଡକୁ ଦେଇଦେବା। ହଳଦୀ ଓ ଲଙ୍କା ପକାଇ ସାରିବା ପରେ ଆମେ ସିଝିବା ପାଇଁ ତାକୁ ଘୋଡ଼େଇ ନେବା। ଏପଟେ ଚାଲନ୍ତୁ, ଆମେ ଏବେ କାନ୍ଧିଆକୁ କାଟି ନେବା, କାହିଁକି ନା କାନ୍ଧିଆକୁ ଝୁଲଣ ରାଇତାରେ ଦେଲେ ଝୁଲଣ ରାଇତା ଆହୁରି ବି ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ଆମେ କାନ୍ଧିଆକୁ କାଟି ନେଇଛେ। ଏବେ ଆମେ କାନ୍ଧିଆର ରସକୁ ଚିପୁଡ଼ି ନେବା। କାନ୍ଧିଆ ରସକୁ ଚିପୁଡ଼ି ସାରିବା ପରେ ଆମେ କାନ୍ଧିଆ ରସରୁ ତା'ର ମଞ୍ଜିକୁ ଏହିଭଳି ଭାବେ ଛାଣି ନେବା। ଏବେ ଚାଲନ୍ତୁ ଦେଖିବା ଆମର ଝୁଲଣ ରାଇତା କେମିତି ହେଲାଣି। ଝୁଲଣ ଆମର ଏପର୍ଯ୍ୟନ୍ତ ସିଝି ନାହିଁ। ଏବେ ଆମେ ତାକୁ ପୁଣି ଥରେ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଆମର ଝୁଲଣ ରାଇତା ହୋଇ ଆସିଲାଣି। ଏବେ ଆମେ ସେଥିରେ କାନ୍ଧିଆ ପାଣିକୁ ଦେଇଦେବା। କାନ୍ଧିଆ ପାଣିକୁ ଦେଇସାରିବା ପରେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମର ଏବେ ହୋଇ ଆସିଲାଣି କା ଝୁଲଣ ରାଇତା। ଏବେ ଆମେ ଝୁଲଣକୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଝୁଲଣ ରାଇତା।